2019 ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ସରଗରମ ହୋଇ ଉଠୁଛି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାରେ ପୁଣି ଥରେ ପାଦ ରଖିବେ କି ବିଜୟ ଆଉ ବୈଜୟନ୍ତ, ଏ ନେଇ ପ୍ରଶ୍ନ ଉଠିଥିଲା ବେଳେ ଅନ୍ୟପଟେ କିନ୍ତୁ ଏ ଦୁହେଁକୁ ନେଇ ବିଜେପି ବିଜେଡି ମଧ୍ୟରେ ହୋଇଛି ବଡ଼ ଧରଣର ଡିଲ୍, ଯେଉଁ ଡିଲ୍ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଜୟଙ୍କ ପାଇଁ ବିଜେଡି କବାଟ ବନ୍ଦ ହୋଇଥିଲା ବେଳେ ବୈଜୟନ୍ତଙ୍କ ପାଇଁ ବିଜେପି କବାଟ ବନ୍ଦ। ତ ବୈଜୟନ୍ତ କିଛି ଦିନ ନିରବତା ରକ୍ଷା କରିଛନ୍ତି ସତ, ହେଲେ ମଝିରେ ମଝିରେ କଂଗ୍ରେସକୁ ନେଇ ଛାଡୁଛନ୍ତି ଗୁଗ୍ଲି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ହୁଏତ ବୈଜୟନ୍ତ କ'ଣ କଂଗ୍ରେସରେ ମିଶିପାରନ୍ତି, କିନ୍ତୁ ଏ ପରିପ୍ରେକ୍ଷୀରେ କଂଗ୍ରେସରେ ମିଶିବେ ନା ବିଜୟ ମହାପାତ୍ରଙ୍କ ସହ ହାତ ମିଶାଇ ସେ ଏକ ଆଞ୍ଚଳିକ ଦଳ ଗଢ଼ିବେ, ତାହା ବି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁଠି ବିଜୟ ମହାପାତ୍ର ଏବେ ଧସେଇ ପଶିଛନ୍ତି ସେ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଖୋଦ ତରୁ ସବ୍ୟସାଚୀଙ୍କ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମୂଷା ମୃତ୍ୟୁକୁ ନେଇ ତୁମ୍ଭି ତୋଫାନ ଦେଖାଦେଇଛି, ସେଠି ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଆବଶ୍ୟକତା ହୋଇପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଥିଲା ଚର୍ଚ୍ଚା, ହେଲେ ସ୍ଥାନୀୟ ବିଧାୟକଙ୍କର ଦେଖା ମିଳିନଥିଲା। ଠିକ୍ ଏହି ସମୟରେ ଧସେଇ ପଶିଥିଲେ ବିଜୟ ମହାପାତ୍ର, ଅନେକ ସମର୍ଥକ ମଧ୍ୟ ସମର୍ଥନ କରିଥିଲେ ଏବଂ ବିଜୟଙ୍କ ସହ ସ୍ୱର ଉଠାଇଥିଲେ। ଏହା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ବି ହତ୍ୟାକାରୀ ଏବଂ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୟ ମହାପାତ୍ର କହିଥିଲା ବେଳେ ଏହାକୁ ଏକ ବିଧିବଦ୍ଧ ଏବଂ ସିବିଆଇ ତଦନ୍ତ କରିବା ପାଇଁ ବିଜୟ ରଖିଥିଲେ ପ୍ରତିକ୍ରିୟା। ଅନ୍ୟପଟେ ମୁହଁ ଖୋଲି ନଥିଲେ ସେହି ବିଧାୟକ ଅତନୁ ସବ୍ୟସାଚୀ ନାୟକ, ନା ଦେଖା ମିଳିଥିଲା। ସେସବୁ ଘଟଣାକୁ ନେଇ ଏବେ ଛନ୍ଦି ହୋଇପଡ଼ିଛନ୍ତି ଅତନୁ ସବ୍ୟସାଚୀ ନାୟକ। ହୁଏତ ବିଜୟ ମହାପାତ୍ର ପୁଣି ଥରେ ଗଡ଼ ତିଆରି କରିପାରନ୍ତି ମହାକାଳପଡ଼ାରେ, ଯାହାକୁ ନେଇ ଏବେ ସମର୍ଥକମାନଙ୍କ ମହଲରେ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ହେଲେ ଏପଟେ ବୈଜୟନ୍ତ ପଣ୍ଡା କିଆଡ଼େ ଯିବେ ଏବଂ କେଉଁ ଗତି କରିବେ ତାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ବୈଜୟନ୍ତ ଆଞ୍ଚଳିକ ଦଳ ଗଢ଼ିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ମଝିରେ ମଝିରେ ଯେଉଁ କଂଗ୍ରେସକୁ ନେଇ ସେ ଦେଉଛନ୍ତି ଗୁଗ୍ଲି, ସେଠି ବି ଉଠୁଛି ପ୍ରଶ୍ନ। ତ କିନ୍ତୁ ଯାହା ସାଧାରଣରେ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଛି, ହୁଏତ ବିଜୟ ଏବଂ ବୈଜୟନ୍ତ ମିଳିମିଶି ଗଢ଼ିବେନି ତ ଆଞ୍ଚଳିକ ଦଳ, ଯାହାକି ବିଜେଡି ପାଇଁ ହେବ କାଳ। ଏହାକୁ ନେଇ ଯେତେବେଳେ କଳ୍ପନା ଜଳ୍ପନା ଲାଗି ରହିଛି, ମଝିରେ ମଝିରେ ବୈଜୟନ୍ତଙ୍କୁ ମଧ୍ୟ କେନ୍ଦ୍ରାପଡ଼ାବାସୀ ମନେ ପକାଉଛନ୍ତି, କାରଣ 2-3 ଦିନ ହୋଇଯିବ ଲଗାଣ ବର୍ଷା ଯୋଗୁଁ ବର୍ଷା ଘେରରେ ଥିବା ଲୋକମାନଙ୍କୁ ସହାୟତା ସରକାରୀ ସ୍ତରରେ ପହଞ୍ଚିବା ପୂର୍ବରୁ ପହଞ୍ଚାଇ ସାରିଛନ୍ତି ବୈଜୟନ୍ତଙ୍କର କିଛି ସମର୍ଥକ। ବୈଜୟନ୍ତଙ୍କର ସମର୍ଥକ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନ୍ଙ୍କ ନେତୃତ୍ୱରେ ଅନେକ ଯୁବକମାନେ ଏହି ଅସହାୟ ପରିବାରମାନଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେଇଥିବାର ଦେଖିବାକୁ ମିଳିଛି। ପାଣି ଘେରରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି ଖାଦ୍ୟ, ପହଞ୍ଚାଇଛନ୍ତି ବସ୍ତ୍ର, ହେଲେ ସରକାରୀ ସହାୟତା ସେମାନଙ୍କ ପାଇଁ ପହଞ୍ଚିଛି ଅପହଞ୍ଚ, ଯାହାକୁ ନେଇ ଏବେ ବୈଜୟନ୍ତ ଆହୁରି ନିକଟତର ହୋଇଛନ୍ତି। ତ ଏପଟେ ସରକାରଙ୍କୁ ଭର୍ସନା କରିଛନ୍ତି ଲୋକେ, ଯେଉଁଠିକି ସରକାରଙ୍କର ସହାୟତା ପହଞ୍ଚି ପାରିନାହିଁ ସେଠି ବୈଜୟନ୍ତଙ୍କର ସମର୍ଥକମାନେ ସହାୟତା ପହଞ୍ଚାଇବା ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି ଏଠି ସେହି ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ, ଯିଏ କେବଳ ଷଡ଼ଯନ୍ତ୍ର କରି ଜାଣିଛନ୍ତି, ଯିଏ କେବଳ ଷଡ଼ଯନ୍ତ୍ରରେ ଅନ୍ୟକୁ ଶିକାର କରି ଜାଣନ୍ତି। ହେଲେ ଏବେ କିନ୍ତୁ ଆଉ କେହି ଚୁପ୍ ହୋଇନାହାନ୍ତି, ସମସ୍ତେ ମୁହଁ ଖୋଲିବାକୁ ସାମ୍ନାକୁ ଆସିଗଲେଣି। ଏଥର ଅତନୁଙ୍କ ହିଟ୍ଲରୀ ଶାସନ ବିରୁଦ୍ଧରେ ମୁହଁ ଖୋଲିବେ କେନ୍ଦ୍ରାପଡ଼ାବାସୀ, ଏମିତି ଜୋର ଧରିଛି ଚର୍ଚ୍ଚା। ତେବେ କିଭଳି ବୈଜୟନ୍ତ ପୁଣି ଥରେ କେନ୍ଦ୍ରାପଡ଼ା ଫେରିବେ ନା କେନ୍ଦ୍ରାପଡ଼ାରୁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ, ଏ ନେଇ ପ୍ରଶ୍ନ ଉଠୁଥିଲା ବେଳେ ବୈଜୟନ୍ତଙ୍କୁ କିନ୍ତୁ ନେଇ ଉଠିଛି ଅନେକ ସସ୍ପେନ୍ସ, କାରଣ ଅନେକ ନିରବତାର ସହ ଏବେ ବୈଜୟନ୍ତ ଖେଳୁଛନ୍ତି ଗୋଟି। ଏବେ ତାଙ୍କର ନିରବତା କହୁଛି କ'ଣ କରିବେ, କେଉଁ ଦିଗକୁ ଗତି କରିବେ ବୈଜୟନ୍ତ, ତାହା ତ ସମୟ ସାପେକ୍ଷ ହୋଇଥିଲା ବେଳେ ବିଜେଡିର ବିଜେପି ସହିତ ଏ ଡିଲ୍ କେତେ ମହଙ୍ଗା ପଡୁଛି ଦଳକୁ, ନା ବିଜୟ ଏବଂ ବୈଜୟନ୍ତଙ୍କ ପାଇଁ ମହଙ୍ଗା ପଡୁଛି, ତାହା ହିଁ ସମୟ ସାପେକ୍ଷ। ତ ଅନ୍ୟପଟେ କିଭଳି ଭାବରେ ବୈଜୟନ୍ତଙ୍କର ସମର୍ଥକମାନେ ଗାଁ ଗହଳିରେ ପହଞ୍ଚି ପାଣି ଘେରରେ ଥିବା ଲୋକମାନଙ୍କ ପାଖରେ ସହାୟତା ପହଞ୍ଚାଉଛନ୍ତି ତାହାର ପୁରା ଦୃଶ୍ୟ ଆମେ ଦେଖାଇବା ସହ ଏଠି ବିଜୟ ମହାପାତ୍ର ବି ଧସେଇ ପଶିଛନ୍ତି ମହାକାଳପଡ଼ାକୁ। ମହାକାଳପଡ଼ାରେ ଗୋଷ୍ଠୀ ତିଆରି କରିଛନ୍ତି, ଅନେକ ସମର୍ଥକ ମଧ୍ୟ ବିଜୟଙ୍କ ସହ ଥିବା ବେଳେ ଏବେ ନିଦ ହଜାଇଛି ସେଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଯିଏକି କେବଳ ହିଁ କରିଚାଲନ୍ତି ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କ ନିର୍ଦ୍ଦେଶରେ ପୁରା କେନ୍ଦ୍ରାପଡ଼ା ଚାଲିଛି ବୋଲି ଚର୍ଚ୍ଚା ହେଉଛି। ସବୁଠି ରହୁଛି ଏହି ବିଧାୟକଙ୍କର ହାତ, ଯେଉଁଥିପାଇଁ କି ମୁହଁ ଖୋଲୁନାହାନ୍ତି କେହି। ତ ଏସବୁର ବୋଧହୁଏ ଖୁବ୍ ଶୀଘ୍ର ଅନ୍ତ ଘଟିବାକୁ ଯାଉଛି, ଯାହାକି ଅତନୁ ସବ୍ୟସାଚୀଙ୍କ ପାଇଁ ଏକ ଭୟାନକ
କାଳ ହୋଇପାରେ ବୋଲି 2019 ନିର୍ବାଚନ ସାଧାରଣରେ ମୁଖ୍ୟ ଆଲୋଚ୍ୟର ବିଷୟ ହୋଇଛି। ତେବେ ଦେଖିବା ପୁରା ଘଟଣା କଣ ରହିଛି, ବିଜୟ ଏବଂ ବୈଜୟନ୍ତଙ୍କର ଏସବୁ କିଭଳି ଚାଲିଛି ଯୋଜନା, ଆଉ ଏ ଯୋଜନା ହିଁ ଦର୍ଶାଇ ଦେଉଛି ହୁଏତ ଆଗାମୀ ନିର୍ବାଚନରେ ବିଜୟ ଏବଂ ବୈଜୟନ୍ତ ନିଶ୍ଚିତ ଭାବରେ କିଛି ନା କିଛି ଏକ ଗୋଟି ଚାଳନା କରିବେ ନିଶ୍ଚିତ। ତେବେ ଯିବା ପୁରା ଘଟଣା ଭିତରକୁ, ଦେଖିବା କେମିତି ଥିଲା ଏହି ବନ୍ୟାଞ୍ଚଳ ଘେରରେ ଥିବା ଲୋକମାନଙ୍କୁ ବୈଜୟନ୍ତଙ୍କ ସମର୍ଥକମାନେ ଦେଉଥିଲେ ସହାୟତା, ଏବଂ ବିଜୟ କିଭଳି ଧସେଇ ପଶିଥିଲେ ମହାକାଳପଡ଼ାକୁ, ଏବଂ କିଭଳି ଥିଲେ ତାଙ୍କ ସହିତ ସମର୍ଥକମାନେ। ଯିବା ପୁରା ଘଟଣା ଭିତରକୁ।